ଆମର କ'ଣ କ'ଣ ପରିବା ଆସିଛି ଆଜି ହାଟରୁ ଦେଖାଯିବ ସବୁ କ'ଣ କ'ଣ ଅଛି ଦେଖିଆ। ଏଇଟା ଆମର ଟମାଟୋ, କଞ୍ଚା ପାଚିଲା ଦର ପାଚିଲା। ଏଇଟା କ'ଣ କୁହନ୍ତି ନାନୀ? ନାଉ ଲାଉ ନା ନାଉ କ'ଣ କୁହନ୍ତି? ଲାଉ। ଏଇଟା ଆମର କଣ୍ଟା ଫଳ, ଦେଖନ୍ତୁ କେତେ ବଡ଼ ବଡ଼ କଣ୍ଟା ଫଳ। ମାଲୋ କଣ୍ଟା ପ୍ରବଳ ଅଛି, ଦେଖ କଣ୍ଟା ଅଛି ବୋଲି ତା ନା କଣ୍ଟା ଫଳ ହେଇଛି। ଦେଖନ୍ତୁ ଏଇଟା କଲରା, ପିତା ଜିନିଷ ଖାଇଲେ ମଝିରେ ମଝିରେ ଭଲ। ଏଇଟା ଆମର ବିମ୍ ଛୁଇଁ, ବେଲ ବି ଆସିଛି ହାଟରୁ। ଦେଖନ୍ତୁ ଆମର ଏଇଟା ଗୋଟେ ବେଲ ବି ଆସିଛି ହାଟରୁ, ପରିବା ସହିତ ବେଲ ଫ୍ରି। ଦେଖନ୍ତୁ ଭେଣ୍ଡି ବି ଆସିଛି, କେତେ ସୁନ୍ଦର ଭେଣ୍ଡି, ପୁରା କଷି ଭେଣ୍ଡି, କେତେ ସୁନ୍ଦର ଭେଣ୍ଡି। ଏଇଠି ଅଛି ପଣସ କଠା, ପଣସ କଠା ଏଇ ଦିନେ ଖାଇଲେ ଭଲ ଲାଗେ, କଷି ପଣସ କଠା। କଞ୍ଚାଲଙ୍କା ଲେମ୍ବୁ ବି ଆସିଛି, ଯାହା ବି ହେଲେ ହାଟରୁ କଞ୍ଚାଲଙ୍କା ଲେମ୍ବୁ ନିହାତି ଆସିବା ଦରକାର। ଗାଜର ବି ଆସିଛି, ଦେଖନ୍ତୁ ଧଣିଆ ପତ୍ର ବି ଆସିଛି। କଞ୍ଚାଲଙ୍କା ଲେମ୍ବୁ ଧଣିଆ ପତ୍ର ଏଇ ତିନିଟା କମ୍ପଲସରି ଆସିବ ହାଟରୁ। ମୁଁ ବହୁତ ଚାଲାକ, ତରକାରୀ ଟେଷ୍ଟ ଆସିବା ପାଇଁ ଧଣିଆ ପତ୍ର ପକାଇଦିଏ। କେତେ କଣ୍ଟା ଫଳ ଦେଖନ୍ତୁ, ଅମୃତଭଣ୍ଡା, ସବୁ ସବୁଜ ପରିବା ଆଜି ଆସିଛି। ଦେଖନ୍ତୁ ଆଳୁ ବି ଆସିଛି ଆଜି ହାଟରୁ, ଭେଣ୍ଡି, କଲରା, ବିମ୍, କଣ୍ଟା ଫଳ, ଟମାଟୋ, ଲାଉ। ମାଆଙ୍କ ଦେହ ଭଲ ନୁହେଁ ବୋଲି ବେଦନା ଆଉ ଅରେଞ୍ଜ ବି ଆସିଥିଲା, ଯେହେତୁ ତାଙ୍କ ହାତ ଭାଙ୍ଗି ଯାଇଛି ସେ ଖାଇବେ ବେଦନା। ଦେଖନ୍ତୁ ଏଇଟା ଲାଉ, ଏଇଟା କଲରା, ବହୁତ କିଛି ପରିବା ଆସିଛି ହାଟରୁ। ଦେଖନ୍ତୁ